ଆମ ଜାଗା ଯିଏ ନେଇଛି ସେଇ ବମ ଦିଟା ଫୁଟେଇଛି। ଆମେ ଏତକ ଜାଗା ଆମେ ଆମେ ଘରେ ଅଛୁ। ଧାନ ପୁଅର ଗୋଡ଼ରେ ନାଇଁ ଖଣ୍ଡା ହାଣିଦେଇଛି ବମ ପକେଇ। ପୁରୀରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବଳିଆ ପଣ୍ଡା ନାଲି ପଡ଼ିଆ ଅଞ୍ଚଳରେ ବାପ ପୁଅ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଘର ଉପରକୁ ହୋଇଛି ବୋମା ମାଡ଼। ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଦୁର୍ବୃତ୍ତମାନେ କରିଛନ୍ତି ବୋମା ମାଡ଼। ମଙ୍ଗଳବାର ପୂର୍ବାହ୍ନରେ ଘଟିଛି ଏଭଳି ଅଘଟଣ। ତେବେ ଗୁରୁତର ଆହତ ବାପ ଓ ପୁଅ ହେଲେ ସନ୍ଦୀପ ସାନିଆଲ ଓ ମୃତ୍ୟୁଞ୍ଜୟ ସାନିଆଲ। ବସିଥିଲି ତ ବସିଥିଲି ହଠାତ୍ ସେ ମାଡ଼ ଗଲା ବମ ମୋ ମାଡ଼ ଗଲା ଏମିତି ଦୌଡ଼ିଲି ମୁଁ ଦୌଡ଼ି ପଡ଼ିଲା ବାବା ବାହାରକୁ ପଳେଇଲେ ବାବୁ ହାଣିଦେଲା। ପୂର୍ବ ଶସ୍ତ୍ର କ'ଣ ଥିଲା ଗଣ୍ଡଗୋଳ ହେଇଥିଲା ଜଣିଏ ସେ କୁଟୁ ନଅଟା ସମୟ ଖଣ୍ଡାରେ ବାବାଙ୍କୁ ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସକାଳ 9:30ରେ ମୃତ୍ୟୁଞ୍ଜୟ ତାଙ୍କ ଟୋଟୋରେ ବସିଥିଲେ। ହଠାତ୍ ତାଙ୍କ ପଡ଼ୋଶୀ ମାନସ ସେନାପତି 4 ବୋମାମାଡ଼ କରିଥିଲା। ପ୍ରଚଣ୍ଡ ଶବ୍ଦରେ ଟୋଟୋ ବ୍ୟାଟେରୀ ଫାଟି ଯାଇଥିଲା, ଯାହାକୁ ଶୁଣି ସନ୍ଦୀପ ଘରୁ ବାହାରି ଆସିଥିଲେ। ତେବେ ଏହି ସମୟରେ ମାନସ ତାଙ୍କୁ ଖଣ୍ଡାରେ ନୃଶଂସ ଭାବେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେପଟେ ଟୋଟୋ ପାଖରେ ମୃତ୍ୟୁଞ୍ଜୟ ଗୁରୁତର ଆହତ ଅବସ୍ଥାରେ ପଡ଼ିଥିଲେ। ତେବେ ଉଭୟଙ୍କୁ ପରିବାର ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁହେଁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଜମି ବିବାଦରୁ ଏଭଳି ଘଟଣା ଘଟିଥିବା ଆହତଙ୍କ ପରିବାର ଲୋକେ କହିଛନ୍ତି। ପୁଅ ଟୋଟୋ ନେଇକି ଯାଇଥିଲା, ଟୋଟୋ ଆଣିକି ଘରେ ଏଇଠି ଥୋଇଲା, ବାହାରେ ଆଣିକି ଥୋଇକି ସେଇଠୁ କୁଆଡ଼େ ଯାଇଥିଲା, ପୁଣି ଆଇଲା। ଇଏ ଦିଟା ବମ ନିଏ ଆମ ଘରେ ନେଇଛି ଜାଗା, ଆମ ଜାଗା ଯିଏ ନେଇଛି ସେଇ ବମ ଦିଟା ଫୁଟେଇଛି। ଆମେ ଏତକ ଜାଗା ଆମେ ଆମେ ଘରେ ଅଛୁ, ମଉସା ଗାଧୋଉ ଥିଲେ। ଏ ବମ ଯେମିତି ଫୁଟିଲା ଦିଟା ମଉସା ଗଲେ ଦେଖିବାକୁ, ସିଏ ଟୋକା ସେଇଠି ଖଣ୍ଡା ଧରିକି ଠିଆ ହେଇଥିଲା, ଖଣ୍ଡା ଧରିକି ଠିଆ ହେଇଥିଲା ଏଇ ମାନସ। କିଛି ନାଇଁ ଥିଲା, ଭୁବନେଶ୍ୱରକୁ ପଳେଇଲୁ, ଡାକ୍ତର ମନା କଲା, ଭୁବନେଶ୍ୱରକୁ ଯାଇଲ। ହାତ ଗୋଡ଼ କଣ ନାହିଁ ବୋଲି ହାତ ମାନେ ଝୁଲୁଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।